ଧନୁରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ସମ୍ପତ୍ତିର ସୁଖକୁ କେମିତି ପ୍ରାପ୍ତ କରନ୍ତି, କାହିଁକିନା ଧନୁରାଶି ଏକ ଜଷ୍ଟିସର ରାଶି, ଏକ ଅଗ୍ନିତତ୍ତ୍ୱ ରାଶି। ପ୍ରତ୍ୟେକ ସମୟରେ ଯାହାବି ଜୀବନରେ ଧନ ଉପାର୍ଜନ କରିବେ, ଯାହାବି ଇନକମ୍ ଆପଣ କରିବେ ଲାଇଫରେ, ପ୍ରତ୍ୟେକ ସମୟରେ ନ୍ୟାୟର ପକ୍ଷ ଆପଣ ନ୍ୟାୟକୁ ଫଲୋ କରିବେ। ପ୍ରତ୍ୟେକ ସମୟରେ ଏଥିକ୍ସ ଆପଣଙ୍କ ଭିତରେ ରହିବ, ନ୍ୟାୟରେ ଯାହାବି ଆପଣ ଇନକମ୍ କରିବେ ପ୍ରତ୍ୟେକ ସମୟରେ, ଏବଂ ଯାହାବି ବିଷମ ପରିସ୍ଥିତି ଆସୁଛି ପ୍ରତ୍ୟେକ ପରିସ୍ଥିତିର ମୁକାବିଲା ମଧ୍ୟ ଆପଣ କରିପାରିବେ। ବହୁତ ଭଲ ଅନେଷ୍ଟି ଆପଣଙ୍କ ଭିତରେ ରହିବ ଯଦି ଆପଣଙ୍କର ଧନୁ ଲଗ୍ନ ରହୁଛି ଏବଂ ଆପଣଙ୍କ ରାଶି ରହୁଛି ଧନୁରାଶି। ଲଗ୍ନାଧିପତି ରାଶିଧିପତି ବୃହସ୍ପତି ଏବଂ ଆଶୀର୍ବାଦର ଗ୍ରହ ବୃହସ୍ପତି, ପ୍ରତ୍ୟେକ କାର୍ଯ୍ୟର ଆଶୀର୍ବାଦ। ଯେମିତିକି ବର୍ତ୍ତମାନ ସମ୍ପତ୍ତି କ୍ରୟ କରିବା ପାଇଁ ଆପଣ ଚାହୁଁଛନ୍ତି, ସମ୍ପତ୍ତିର ସୁଖ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ସମ୍ପତ୍ତିର ସୁଖ ପାଇଁ ମଧ୍ୟ ଆଶୀର୍ବାଦର ଗ୍ରହ ବୃହସ୍ପତି ଯଦି ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ କନଫର୍ମ ହୁଅନ୍ତୁ, ବହୁତ ଭଲ ସମ୍ପତ୍ତି ଆପଣ ପାଇପାରିବେ ଜୀବନରେ, ଏବଂ ନିଜେ ମଧ୍ୟ ନିଜ ବାହୁବଳରେ ଆପଣ ସମ୍ପତ୍ତି କ୍ରୟ କରିପାରିବେ। ଏବଂ ଚତୁର୍ଥାଧିପତି ମଧ୍ୟ ଆପଣଙ୍କ ଜାତକରେ ବୃହସ୍ପତି ରହିବ, ସମ୍ପତ୍ତିର ଜାଗା ଚତୁର୍ଥ ସ୍ଥାନ, ଜାତକର ଚତୁର୍ଥ ସ୍ଥାନ। ଚତୁର୍ଥାଧିପତି ବୃହସ୍ପତି ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି ବୃହସ୍ପତି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ, ଡବଲ୍ କନଫର୍ମ ହୁଅନ୍ତୁ, ଆପଣଙ୍କର ସମ୍ପତ୍ତିର ସୁଖ ଆପଣଙ୍କୁ ନିଶ୍ଚିତ ମିଳିପାରିବ। କିନ୍ତୁ ଅଷ୍ଟମାଧିପତିକୁ ମଧ୍ୟ ଦେଖନ୍ତୁ, କାହିଁକିନା ଅଷ୍ଟମ ସ୍ଥାନ ଆପଣଙ୍କର ଯଦି ରହିବ, ଅଷ୍ଟମାଧିପତି ଚନ୍ଦ୍ର ଆପଣଙ୍କ ଜାତକରେ କେମିତି ରହୁଛି, କାହିଁକିନା ଚନ୍ଦ୍ର ମନର କାରାଗ୍ରହ, ସମ୍ପତ୍ତି ପାଇଁ ଯାହାବି ଆପଣ ମନରେ ଚିନ୍ତା କରିଛନ୍ତି କେତେ ପୂରଣ ହୋଇପାରିବ। ଅଷ୍ଟମାଧିପତି ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛି କିମ୍ବା ଶୁଭଗ୍ରହଙ୍କର ପ୍ରଭାବ ରହିଛି କିମ୍ବା ଦୃଷ୍ଟି ସମ୍ବନ୍ଧ ରଖୁଛି ଚନ୍ଦ୍ର ଉପରେ ଶୁଭଗ୍ରହ, ଯେମିତିକି ଶୁଭଗ୍ରହ ଶୁକ୍ର, ବୃହସ୍ପତି, ଚନ୍ଦ୍ରମା ଏବଂ ବୁଧ, ଅଷ୍ଟମାଧିପତି ଚନ୍ଦ୍ର ଉପରେ ଦୃଷ୍ଟି ସମ୍ବନ୍ଧ କିମ୍ବା ଜ୍ୟୋତି ସମ୍ବନ୍ଧ କରୁଛନ୍ତି, ତାହେଲେ ଆପଣ କନଫର୍ମ ହୁଅନ୍ତୁ, ସମ୍ପତ୍ତିର ସୁଖ ବହୁତ ଭଲ ମିଳିପାରିବ। ଯାହାବି ସମ୍ପତ୍ତି ପାଇଁ ଆପଣ ପରିଶ୍ରମ କରୁଛନ୍ତି, ଯାହାବି ଆପଣଙ୍କର ସ୍ୱପ୍ନ ଅଛି ସେଭଳି ସମ୍ପତ୍ତି ଆପଣ କ୍ରୟ କରିପାରିବେ, ଏବଂ ପୈତୃକ ସମ୍ପତ୍ତିରେ ମଧ୍ୟ ଆପଣଙ୍କର ସେୟାର ଆପଣଙ୍କର ଭାଗ ଆପଣଙ୍କୁ ମିଳିପାରିବ। କିନ୍ତୁ ଯାହାବି ଆପଣଙ୍କର ଅଷ୍ଟମାଧିପତି ଯଦି କିଛି ୱିକ୍ ଅଛି, ଲଗ୍ନାଧିପତି ୱିକ୍ ଅଛି, ଚତୁର୍ଥାଧିପତି ୱିକ୍ ଅଛି, ସେଥିପାଇଁ ଆପଣ ଲଗ୍ନାଧିପତି ଚତୁର୍ଥାଧିପତି ପାଇଁ ରାଶ୍ୟାଧିପତି ପାଇଁ ବିଶେଷ କରି ରାଇଟ୍ ହ୍ୟାଣ୍ଡର ତର୍ଜନୀ ଆଙ୍ଗୁଳିରେ ୟେଲୋ ସାପାର ପିନ୍ଧିପାରିବେ ସମ୍ପତ୍ତିର ସୁଖ ପାଇଁ। ଏବଂ ଅଷ୍ଟମାଧିପତି ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଦୁର୍ବଳ ଅଛି ତାହେଲେ ରୁଦ୍ରାଭିଷେକ କରନ୍ତୁ, ସମ୍ପତ୍ତି ପାଇଁ ଯଦି ବିଳମ୍ବ ରହୁଛି, ବିଶେଷ କରି ସର୍ବବାଧା ପ୍ରସମନ୍ନମ ତ୍ରୈଲୋକେଶା ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରି ବିନାଶନମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଯଦି ଆପଣ କରୁଛନ୍ତି ଅଷ୍ଟାଧ୍ୟାୟୀରେ, ତାହେଲେ ସମ୍ପତ୍ତି ପାଇଁ ଯାହା ବି ଆପଣଙ୍କୁ ସଂଘର୍ଷ ହେଉଛି ବହୁତ ଶୀଘ୍ର ସମ୍ପତ୍ତି ଆପଣ କ୍ରୟ କରିପାରିବେ ଆପଣଙ୍କ ନାମରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବା।